ସମ୍ପର୍କ ଯେ ଏମିତି, ଜଣେ ଆଉ ଜଣଙ୍କ ବିନା ବଞ୍ଚି ରହିବା ମୁସ୍କିଲ, ପ୍ରମାଣ କରିଦେଇ ଗଲେ ସ୍ନେହ ପ୍ରେମର ଶକ୍ତି କେତେ। ହଁ ଦର୍ଶକ ବନ୍ଧୁ, ଏ ଘଟଣା ଶୁଣିବା ପରେ ଆପଣ ବି କହିବେ, ସତରେ କ'ଣ ଜେଜେଟିଏ ତା ନାତୁଣୀକୁ ଏତେ ସ୍ନେହ ଆଉ ଭଲ ପାଇବା ଦେଇଥାଏ? ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଗୋବଣ୍ଡିଆ ଗାଁର ଏ ଘଟଣା ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ଘରର ଉତ୍ତର ପିଢ଼ି ପାଇଁ ଜେଜେବାପା ଓ ଜେଜେମା କେତେ ବ୍ୟାକୁଳ ହୁଅନ୍ତି, ତାହା ଏ ଘଟଣାରୁ ସ୍ପଷ୍ଟ ବାରି ହୋଇ ପଡ଼ୁଛି। ନାତୁଣୀର ମୃତ୍ୟୁ ଖବର ପାଇ ହୃଦଘାତ ହୋଇ ଏ ଜେଜେ ଜଣକ ମୃତ୍ୟୁର କୋଳରେ ଶୋଇଯାଇଛନ୍ତି। ଗୋଟିଏ ଜୁଇରେ ଦୁଇ ଜଣଙ୍କ ଶବଦାହ କରିଛନ୍ତି ପରିବାର ଓ ଗ୍ରାମବାସୀ। ଗୋବଣ୍ଡିଆ ଗ୍ରାମର ଦେବେନ୍ଦ୍ର କୁମାର ପରମାଣିକଙ୍କ 15 ବର୍ଷୀୟ ଝିଅ ଅଙ୍କିତା ପ୍ରିୟଦର୍ଶିନୀ ପରମାଣିକ ଘରେ ଶୋଇଥିବା ଅବସ୍ଥାରେ ଗୁରୁବାର ରାତିରେ ଏକ ବିଷଧର ସାପ କାମୁଡ଼ିଥିଲା। ବିଳମ୍ବିତ ରାତିରେ କାମୁଡ଼ିବା ଯୋଗୁଁ କେହି ସାପ କାମୁଡ଼ିବା ସମ୍ପର୍କରେ ଜାଣିପାରିନଥିଲେ। ଶୁକ୍ରବାର ଭୋର ସମୟରେ ତାଙ୍କ ପାଟିରୁ ଗରଳ ବାହାରିବା ପରେ ତାଙ୍କୁ ସଙ୍ଗେ ସଙ୍ଗେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏହି ଖବର ପାଇବା ପରେ ନିଜ ଘର ପିଣ୍ଡାରେ ବସିଥିବା ଜେଜେ ବାବାଜୀ ପରିମାଣିକ ଭାଙ୍ଗି ପଡ଼ିଥିଲେ ଓ ହଠାତ୍ ହୃଦଘାତ ହୋଇଥିଲା। ତାଙ୍କୁ ଗ୍ରାମବାସୀମାନେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ନାତୁଣୀକୁ ବେଶୀ ଭଲ ପାଉଥିବା ଜେଜେ ଏତେ ବଡ଼ ଦୁଃଖକୁ ବରଦାସ୍ତ କରିପାରିଲେନି, ଯାହାଫଳରେ ଆକସ୍ମିକ ମୃତ୍ୟୁ ହେଲା ଆଉ ଗାଁ ଲୋକଙ୍କ ମନରେ ଏକ ଛାପ ଛାଡ଼ିଗଲେ। ଘରୁ ଦୁଇ ଦୁଇଟା ଦାହ କାର୍ଯ୍ୟ କରି ଏବେ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ଯାଜପୁରରୁ ଜନ୍ମେଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।